ଏବେ ବାରିପଟକୁ ଆସିଛି କାହିଁକିନା ଭଣ୍ଡା ତୋଳୁଛନ୍ତି ମାଲୋ ମୋ ଉପରେ ପଡ଼ିଥାନ୍ତା ଏଇନା ମୁଁ କହୁଛି ମୋ ଉପରେ ପଡ଼ିଗଲା ବୋଲି ହେଲା। ଆଉ ଏଠି ଭଣ୍ଡା ତୋଳୁଛନ୍ତି ଯେହେତୁ ଆଜି ଗୁରୁବାର ଏଇ ପଥର ପଡ଼ିଯାଇ ଫାଟି ଯାଉଛି ଭଣ୍ଡା ଆଡ଼କ ସେତିକି ଆଉ ନେଲେ ସେତିକି କେତେଟା ପରେ ହେଲା ଫାଟି ଯାଉଛି ଭଣ୍ଡା ମାନେ ଏତେ ନଡ଼ିଆ ଗଛଠୁ ଆହୁରି ଉଞ୍ଚା ସେ ଗଛ ହେଇଯାଇଛି ପୁରା ଫାଟିଗଲା ହେଇଛି ଫାଟିଗଲା ଭଣ୍ଡା ଆଡ଼କ। ବାଉଁଶ ତ ଦେଖିବନି ଟି ରୋଜନ ହେଇଛି ବାଉଁଶଟା ପ୍ରବଳ ରୋଜନ ହେଇଛି ସେ ବାଉଁଶଟା ପାଖେ ତାଙ୍କ ପକେଇଦେବ ନା ମୋ ଉପରେ ଆଉ କୁଆଡ଼େ ଗଲା ଜଣେ ସିଆଡ଼େ ଗୋଟେ ଛିଟିକି ଗଲା ସିଆଡ଼େ କୁଆଡ଼େ ଏଇ ସେଠି ଗୋଟେ ଆଉ ଗୋଟେ ସିଆଡ଼େ କୁଆଡ଼େ ଗୋଟେ ଗଲା ବଡ଼ଟେ ସିଆଡ଼େ ଯାଇଛି ଏଠି ଗୋଟେ ଗୁଣ୍ଡ ଗୁଡ଼ାକ ଚଢ଼ିଗଲା ସବୁ ମାଲୋ ଭଣ୍ଡା ତୋଳା ହେଉଛି ବାରିପଟକୁ ଆସିକିରି ଯେହେତୁ ବଣ ଜଙ୍ଗଲ ହେଇଛି ବାରିପଟ ପୁରା ଖାଲି ବାଉଁଶ ଗଛମୟ ଖାଲି ବାଉଁଶ ଗଛ ଖାଲି ବାଉଁଶ ଗଛ କେତେ ବଡ଼ ବାଉଁଶ ମାନେ ନଡ଼ିଆ ଗଛଟା ଆହୁରି ଉଞ୍ଚା ହବ ନା ନଡ଼ିଆ ଗଛ ଠାରୁ ଆହୁରି ଉଞ୍ଚା ହବ। ତ ଏଠି ଆୟୁଷ ଏବେ କୋବି କାଟି ଦେଉଛି ଆଉ ମୁଁ କାଟି ରଖିଲି ମୋତେ କହିଲା ମୁଁ କାଟିବି ଗ୍ଲାସ୍ ମାଧ୍ୟମରେ ବଢ଼ିଆ ସୁନ୍ଦର ଭାବରେ କାଟି ସାରିଲାଣି କୋବିଟାକୁ ବହୁତ ବଢ଼ିଆ ସୁନ୍ଦର ଗୁଣ୍ଡ କରିଦେଇଛି ନା ହାତରେ ପଡ଼ିଯିବ ଆପଣ ଯଦି ପନିକିରେ କାଟି ପାରିବେନି ମାନେ ତାହେଲେ ଏମିତି ସହଜ ଉପାୟରେ ହଁ ଏଇ ଗିଲାସ ମାଧ୍ୟମରେ ଏମିତି କରିକି ସହଜ ଉପାୟରେ କାଟିବେ କୋବିଟାକୁ ଏପଟେ ତ ଭାତ ବସିଛି ଭାତ ସାଡ଼ା ଫୁଟୁଛି ପରିବା ପତ୍ର ସବୁ ଆସିଯାଇଛି ଆଉ ଆୟୁଷ ଗୋଟେ କୋବି କାଟି ଦେଉଛି ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖିବା ଏବେ ମମି ଏବେ ଆଜି କ'ଣ କରୁଛି ରୋଷେଇ ଆଜି ଦ୍ୱିପହରେ କାଲି ତ ହେଇଥିଲା ମମି ଚିକେନ୍ ଆଜି କ'ଣ ହେଉଛି ଆଜି ଗୁରୁବାର ସବୁ ସାଧା ଡାଲି ସାଡ଼େ କରିଛି ହଁ ଏଇଟା କ'ଣ ଡାଲି ନା କ'ଣ ବୁଟ ଡାଲି ଓହୋ ଆଉ ଏଠି ଏବେ କୋବି ହେଇଛି ଏବେ କୋବି କଟା ହେଇକି ପଡ଼ିଛି କୋବି ଆଳୁ ଆରେ ବୁଟ ଡାଲି ଟିକେ ପକାଉଛି କାରଣ ଭଲ ଲାଗେ ହେଇଥିଲା ଗୋଟେ ଥର ହେଇଥିଲା ଏମିତି ଭଲ ଲାଗିଥିଲା ଆଉ ଏପଟେ କ'ଣ ପାମ୍ପଡ଼ ଛାଣି ଦେଇଛି ଡାଲି ହେଇଯାଇଛି ଗୋଟେ ଆଚ୍ଛା ତ ଆଜି ଭାତ ଡାଲି ଆଉ ପାମ୍ପଡ଼ କୋବି କଷା ଆଉ ଭଲ ଆଉ କୋବି କଷା ଆଉ ଆୟୁଷ କି ଭଲ ପାବ କୋବିଟା ଆୟୁଷଟା କୋବି କାଟିଛି ଆୟୁଷ ମାନେ ଏତେ ହଁ ଛୋଟ ଛୋଟ କରି ଚୁନ ଚୁନ କରି ଦେଇଛି। ତ ଫ୍ରେଣ୍ଡସ୍ ଆଜି ଆୟୁଷ ପାଇଁ ଏବେ ବଢ଼ା ହେଇଛି ଖାଇବାକୁ ଏବେ ଆୟୁଷ ମୁଁ ଏଠି ଖାଇବୁ ତୋର କ'ଣ ଖାଇବା ଏଠି କ'ଣ ହେଇଛି ନା ଭାତ ଡାଲି ଡାଲମା ହେଇଛି ପାମ୍ପଡ଼ କୋବି ତରକାରୀ ହେଇଛି ନା ହଁ ମାଆକୁ ଡାକିଲି ଭାଇନା ଆସୁଛି ଆଉ ମାଆ ପାଇଁ ଏଇଟା ବାଡ଼ି ଦେଇଛୁ ମାଆର ଅରୁଆ ଆମର ଉଷୁନା ଦେଇଛୁ ନା ଆମକୁ ଉଷୁନା ହେଇଛି ନା ଆମେ ଆଜି ଉଷୁନା ଖାଇବୁ ମା ବସି ଗୁଡ଼ା ଖାଇବୁ ହଁ ସବୁ ରୋଷେଇ ପତ୍ର ସରିଲା ଆଉ ହଁ ଏଇଠି ଦେଇଦେବ ମୋ ଚୁଲି ମୁଣ୍ଡେ ଇଏ ସେଠି ହଁ ଆଉ ଚୁଲି ମୁଣ୍ଡେ